ମରାଯାଉଛି ଲାତ କାରଣ ବେଆଇନ ଭାବରେ ହେଉଛି ଧାନ ବେପାର। 21 ତାରିଖରେ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି, ହେଲେ ଏହା ପୂର୍ବରୁ ଚାଷୀଙ୍କ ଧାନ ଉପରେ ମିଲର୍ସ ଓ ଦଲାଲଙ୍କର ଲୋଲୁପ ଦୃଷ୍ଟି ପଡ଼ୁଛି। ଏ ହେଉଛି ବରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ମିଲ୍ର ଦୃଶ୍ୟ। ଧାନ ମଣ୍ଡି ଖୋଲିବା ପୂର୍ବରୁ ଚାଷୀଙ୍କ ଅମଳ ଧାନକୁ କମ୍ ଦରରେ କିଣି ମାଲେମାଲ ହେଉଛନ୍ତି ଧାନ ବେପାରୀ ଓ ମିଲର୍ସ। ଉଭୟଙ୍କ ମିଲିଭଗତରେ ଚାଲିଛି ଚାଷୀ ଶୋଷଣ ନୀତି। ହେଲେ ଏଠି ପ୍ରଶ୍ନ, କ'ଣ କରୁଛି ଜିଲ୍ଲା ଯୋଗାଣ ବିଭାଗ? କୁଆଡ଼େ ଗଲା ଏନ୍ଫୋର୍ସମେଣ୍ଟ ଟିମ୍? 4 ଦିନ ପରେ ଖୋଲିବ ମଣ୍ଡି, ହେଲେ ଏହା ପୂର୍ବରୁ ମିଲ୍ର ଷ୍ଟକ୍ ଯାଞ୍ଚ ସରିଛି ତ? ଏଭଳି ଅନେକ ପ୍ରଶ୍ନକୁ ନେଇ ଜିଲ୍ଲା ଯୋଗାଣ ବିଭାଗର କାର୍ଯ୍ୟକୁ ନେଇ ସନ୍ଦେହ ବଢ଼ି ଚାଲିଛି। ଏପରିକି ଏହି ଘଟଣାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଯେ ଆମେ ଦୀର୍ଘ ଦିନରୁ ଦାବି କରୁଛୁ ଯେ ସରକାର ମଣ୍ଡିକେ ଆମର 15 ତାରିଖ ଖୋଲୁନ୍ ବୋଲିକରି, 27 ତାରିଖ ପେଟି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଆମେ ଦାବି କରିଥିଲୁ। ଆଉ ଆଜିକା ସରକାର ସେ ମଣ୍ଡିକେ 21 ତାରିଖ ଏତରଫା ଭାବେ ନିଷ୍ପତ୍ତି ନେଲେ। ଯଦିଓ ଆମର ଧାନ ଅମଲ ହେଇସାରିଲାନ, 30%ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଧାନ ଆଜି ଅମଲ ହେଇସାରିଲାନ। ଆସନ୍ନ ବର୍ଷା ଦେଖବାର୍କେ ମାନେ ସୂଚନା ଦେଲେନ SRC ଯେ ଲଘୁଚାପ ଆସୁଛେ, ତ କେତେବେଳେ କେନ୍ ପରିସ୍ଥିତିରେ ନିଜର କଷ୍ଟପାର୍ଜିତ ଧାନକେ କେନ୍ସି ବି ଚାଷୀ ଛାଡ଼ି ପାର୍ବା କେଁ? ଆଜି ଆମେ ସରକାରଙ୍କୁ ଆପଣଙ୍କର ମାଧ୍ୟମରେ ପ୍ରମାଣ କରିକରି ଦେଖାଉଛୁ ଯେ ଅତାବିରା ଅଞ୍ଚଳରେ 30ରୁ 40% ଧାନ ଅମଲ ହେଇସାରିଲାନ। ଆଉର୍ ମଣ୍ଡିକେ ସରକାର ତୁରନ୍ତ ଖୋଲିକରି ଆମର ଧାନ କିଣା ବିକା ବ୍ୟବସ୍ଥା ଶୀଘ୍ର କରୁନ୍। ଚାଷୀଙ୍କର ମନେ ମାର୍କେଟ ଖୋଲା ନା ହେବାର, ରୀତା ସାହୁ କାଣ ଜାଣିଛି ଯେ ମାର୍କେଟ 21 ତାରିଖ ନ 22 ତାରିଖ ଖୋଲା ହେଇଯାଉ ବୋଲି କହୁଛି? କଲେକ୍ଟର ଯଦି ଏଟା ଯଦି ନା 15 ତାରିଖ ଯଦି ନାଇଁ କରୁଛେ ଭଲ ଇସ୍ତଫା ଦଉ, ନହେଲେ ଆମେ ଆଜି ଲେଖିକରି ତା ନାଁରେ ଅଭିଯୋଗ ଜଣାମୁ। ଏବେ ଏହି ଦୁଇଟି ଚିତ୍ରକୁ ଦେଖନ୍ତୁ, ଗୋଟିଏ ପଟେ ଚାଷୀ ନିଜର ଅମଳ ଧାନକୁ ଧରି ଜୋର ଜବରଦସ୍ତ ମଣ୍ଡିରେ ବସୁଛି, ଅନ୍ୟପଟେ ଚାଷୀର ଧାନକୁ ଦଲାଲ କମ୍ ଟଙ୍କାରେ କିଣି ମିଲ୍କୁ ପଠାଉଛି। ଏହାର କାରଣ ହେଉଛି ପ୍ରଶାସନ ମନମାନି କରି 21 ତାରିଖରେ ଧାନ ମଣ୍ଡି ଖୋଲିବାର ନିଷ୍ପତ୍ତି ନେଇଛି। ଏହାର ସୁଯୋଗ ନେଇ ଅମଳ ହୋଇସାରିଥିବା ଧାନକୁ ଦଲାଲ ଜରିଆରେ ମିଲର୍ସ କିଣି ମାଲେମାଲ ହେଉଛନ୍ତି। ଅନ୍ୟପଟେ ମଣ୍ଡି ଖୋଲିବା ବେଳକୁ ପ୍ରାୟ 50ରୁ 60% ଧାନ ବେଆଇନ ଭାବେ ମିଲର୍ସ କିଣି ଷ୍ଟକ୍ ରଖିଦେଉଛନ୍ତି, ଫଳରେ ଚାଷୀଙ୍କ ଧାନକୁ ମନମାନି କରି କିଣି ମାଲେମାଲ ହେଉଛନ୍ତି ମିଲର୍ସ। ସେପଟେ ଯୋଗାଣ ବିଭାଗ କହୁଛି ମଣ୍ଡି ଖୋଲିବା ପୂର୍ବରୁ ମିଲ୍କୁ ଧାନ ଆସିବା ହେଉଛି ବେଆଇନ। ହେଲେ ଏବେ ବେଧଡ଼କ ଭାବେ ମିଲ୍କୁ ଧାନ ଆସୁଥିବା ବେଳେ ଯୋଗାଣ ବିଭାଗ କ'ଣ ଶୋଇପଡ଼ିଛି ନା ମିଲର୍ସଙ୍କ ସହ ମଧୁଚନ୍ଦ୍ରିକା ରହିଛି, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଆଜି ଯଦି ଦେଖିବେ ସବୁ ମିଲ୍ ମାନକେ 40, 50, 70, 80% ଲେଖା ଧାନ ପକେଇ ସାରିଲେନ। ଯେତେବେଳେ ଟୁକନ ଆସିବା ସେତେବେଳେ ପେଟ ପୁରିଗଲାନ ଆଜ୍ଞା, ଆମର ଧାନକେ ବାହାନିବେ 4 କେଜି 5 କେଜି ଲେଖା କଟନି ଦିଅ ବୋଲିକରି କହିବେ। ଆଉ ଆଗରୁ ଯେନ୍ ଧାନ ଘିନିଛନ୍ ଆମର କାର୍ଡ଼ରେ, ଚାଷୀମାନଙ୍କର କାର୍ଡ଼ରେ, ସେଟାକେ 2183 ଟଙ୍କା କରିକରି ମାଲେମାଲ ହେଉଛନ୍ ଦଲାଲ ମାନେ, ରାଇସ୍ ମିଲର ମାନେ, ଏଇ ଅଞ୍ଚଳର ନେତା ଅଫିସର ମାନେ ମଧୁଚନ୍ଦ୍ରିକା କରିକି ଚାଷୀମାନଙ୍କୁ ଶୋଷଣ କରୁଛନ୍। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।